ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆସନ୍ତୁ ଯିବା, ଆଜି କେଉଁଝର ଜିଲ୍ଲାର କିଛି ମୁଖ୍ୟ ଖବର ଦେଖିବା। ସାଧାରଣ ଲୋକମାନେ କେଉଁ ଅବସ୍ଥାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସହଯୋଗ ପାଉଛନ୍ତି, ଆସନ୍ତୁ ଟିକେ ବୁଲିଯିବା। ଗୁରୁବାରୀ ମୁଣ୍ଡା। ଛୁଆ ହାତର ଛଅଟା ଆଙ୍ଗୁଳି ବାହାରିଥିଲା ତ, ସେଇଟା ଅପରେସନ୍ କରିବା ପାଇଁ ଆସିଛନ୍ତି। ଡକ୍ଟର କହିଲେ, ସାର୍, ଅପରେସନ୍ ହବ କିନ୍ତୁ ବାହାରେ ହବ। ବୁଝିଲେ ତ, ବାହାରେ ହବ, ଡକ୍ଟର ମାନେ ବାହାରେ କରିବେ। ତାପରେ ଭିତରକୁ ଚାଲନ୍ତୁ, ଟିକେ ଯିବା, ଶୁଣିବା। ପଇସା 40,000 ଟଙ୍କା ଲାଗିବ। ଆଜି କହିଲେ, ସାର୍, କରିଦେବୁ ଆଉ ଆଡ଼ମିସନ୍ ହେଇଯାଅ, ତାପରେ କରିଦେବୁ କହିଲେ। ଆଉ ଆଜି କହିଲେ ଫ୍ରି କରିଦେବୁ ବୋଲିକି। ଆଜ୍ଞା, ଧରା ପଡ଼ିଗଲେ ତ, ଲୋକଙ୍କ ଆଗରେ ଧରା ପଡ଼ିଗଲେ। ଏବେ ଡକ୍ଟର କହୁଛି, ମୁଁ ମାଗଣାରେ କରିଦେବି। କିନ୍ତୁ ଗଲାକାଲି କହିଲେ ଯେ 40,000 ଟଙ୍କା କ୍ୟାସ୍ ସାଙ୍ଗେ ସାଙ୍ଗେ ଦିଅ ବୋଲିକି। ସାଙ୍ଗେ ସାର୍, ଆମେ ଗରିବ ଦୁଃଖୀ ଲୋକ, କେଉଁଠି ପାଇବୁ? ଆପଣଙ୍କୁ ଭାବିଲେ ଆମେ ଆମ ଠାଣି 40,000 ଟଙ୍କା ଥିବ ପଇସା? ସେତିକି ପଇସା ଯଦି ଥାନ୍ତା, ତାହେଲେ ଆମେ ଆଉ ଆସିଥାନ୍ତୁ କି ଏଇଠିକି ସାର୍? ଗଭର୍ଣ୍ଣମେଣ୍ଟରେ ଏଇଆ କିଛି ହେବ ନାହିଁ ବୋଲିକି କହିଲେ ସାର୍। ଯଦି 40,000 ଟଙ୍କା ନ ଦେବ ହେଲେ ଗଭର୍ଣ୍ଣମେଣ୍ଟରେ ଏଇଟା ହେଇପାରିବ ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଅଛି ସାର୍? ଯଦି ଗରିବ ଦୁଃଖୀ ଲୋକ ଯଦି ବୁଝିପାରିବେ ନାହିଁ ଗଭର୍ଣ୍ଣମେଣ୍ଟ, ତାହେଲେ ଅଛି କ'ଣ ପାଇଁ? ଏବେ କହିଲେ ସାର୍, ଟିକେ କହିଦେଲେ ତ, ସେଥିପାଇଁ ଏବେ ଯେ ହେବ ବୋଲି କହିଲେ। ସେଟା ଅଳ୍ପ ଦିନ ପଳେଇ ଆସିବ। ତାପରେ ଆମର ପୁରାପୁରି ଫଙ୍କସନ୍ କରାହେବ। ଆଉ ଆମେ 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 ଚେଷ୍ଟା କରିବୁ ଶୀଘ୍ର ଆପଣ ଆହୁରି ଚେଷ୍ଟା କରିବେ, ଚେଷ୍ଟା ଚାଲୁ। ଅର୍ଥୋପେଡିକ୍ ଡିପାର୍ଟମେଣ୍ଟ କାର୍ଯ୍ୟକାରୀ କରିବା ପାଇଁ ଅପରେସନ୍, ଯେଉଁଟା ଆମେ ସବୁ ଏଠି କରିପାରିବୁ। ବାହାରକୁ ବାହାରେ ଲୋକ ହଇରାଣ ହେଇ କରିବେ ନାହିଁ। ସାର୍, ଯୋଉ ଛୁଆ ନେଇ ଅଭିଯୋଗ ହଉଥିଲା, ସେ ଯୋଉ ତାର ହାତ ହେଇନି, ସେ କେବେ ସୁଦ୍ଧା ତାର ସେ ଅଭିଯୋଗ ସାଙ୍ଗେ ଆମେ ଆମେ କଥା ହେଲୁ। ଆମର ଯେଉଁ କନସର୍ନ ଡାକ୍ତରଙ୍କ କଥା ହେଲୁ। ସେ କହିଲେ, ଯେହେତୁ ଆମର ଏଠି ଯେଉଁଟା ରିକ୍ୱାରମେଣ୍ଟ ଏଠି ନାହିଁ ବୋଲି ସେ ବାହାରୁ ପଠାଇଥିଲେ। ତା ପାଇଁ ସେ ତାକୁ ସେ ତା ପାଇଁ ସେ ତା ଭୁଲ ଭୁଲ କହିଲେ, ଏଇଟା ଭୁଲ ବୋଲି କହିଲେ। ଏବଂ ତାକୁ ଆମର ଯେଉଁ ଯେତିକି ଆମର ଅର୍ଥୋପେଡିକ୍ ଡିପାର୍ଟମେଣ୍ଟ ଯେଉଁ ଯେଉଁ ଆମର ସର୍ଜରୀ ହେଉନି ଆମ ଓଟିରେ, ଆମର କେତେ ଗୁଡ଼ିଏ ଜିନିଷ ଆମେ ଗଭର୍ଣ୍ଣମେଣ୍ଟରୁ ମଗେଇଛୁ। ସାର୍, ଆପଣ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆପଣ ପୁଣି କେଉଁ ଗଭର୍ଣ୍ଣମେଣ୍ଟରୁ ମଗେଇବେ ନା? ଆପଣ ଏତେ ବର୍ଷ ହେଲା ଯେଉଁ ଟ୍ରିଟମେଣ୍ଟ କରୁଥିଲେ, କିଛି ମଗେଇ ନଥିଲେ, ଖାଲି ସେଇଥିରେ ସେଇଥିରେ ଚଲେଇଥିଲେ। ଏଇଟା ଅଣ୍ଡର ପରେ ଆମର ପୁରାପୁରି ଫଙ୍କସନ୍ କରାହେବ। ଆଉ ଆମେ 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 ଚେଷ୍ଟା କରିବୁ ଶୀଘ୍ର ଅର୍ଥୋପେଡିକ୍ ଡିପାର୍ଟମେଣ୍ଟ କାର୍ଯ୍ୟକାରୀ କରିବା ପାଇଁ ଅପରେସନ୍, ଯେଉଁଟା ଆମେ ସବୁ ଏଠି କରିପାରିବୁ। ବାହାରକୁ ବାହାରେ ଲୋକ ହଇରାଣ ହେଇ କରିବେ ନାହିଁ। ସାର୍, ଯୋଉ ଛୁଆ ନେଇ ଅଭିଯୋଗ ହଉଥିଲା, ସେ ଯୋଉ ତାର ହାତ ହେଇନି, ସେ କେବେ ସୁଦ୍ଧା ତାର ସେ ଅଭିଯୋଗ କଥା ସବୁ ବୁଝିଗଲେ ତ ଆପଣ? ଡକ୍ଟର ବାବୁ ଲାଞ୍ଚ ମାଗୁଥିଲେ 40,000 ଟଙ୍କା। କିନ୍ତୁ ଯେହେତୁ ପବ୍ଲିକ ଲୋକ ଧରିଦେଲେ, ସେଇଠୁ ରଫା ଦଫା ହେଇଗଲା, ମାଗଣାରେ ଅପରେସନ୍ ହେବ।